କ'ଣ ଆପଣ ନାଁଟା କହିଲେ? ପରିଚୟ କ'ଣ ଦେବେ? ଆପଣ ତ ଫଟୋ କରି ଛାଡ଼ିବେ। ଆରେ ନାଁଟା କହୁନାହାନ୍ତି ଆପଣ କ'ଣ କହିଲେ? ହଁ ବ୍ଲକ ବିଷୟରେ ବ୍ଲକ୍ ଫିଲ୍ଡ କ'ଣ ନାଁଟା କ'ଣ? ନାଁ କାହିଁ ମୁଁ କହିବି? ଆପଣ ନାଁଟା କ'ଣ ପଚାରୁଛି କହୁନାହାନ୍ତି? ହଁ ତ ଏ ଯୋଉ ଫଟୋ କରିବ ଛାଡ଼ିବ ମୋତେ ଟିକେ ନାଁ ମୋ ଗୋଟେ ମୋ ତ କଥା ଶୁଣନ୍ତୁ। ନାଇଁ ବା ମୁଁ କହିବିନି। ଆଚ୍ଛା ହଉ ଠିକ୍ ଅଛି। ଆଚ୍ଛା ଆପଣ ସମସ୍ତଙ୍କୁ ଠିକ୍ ଭାବରେ ସୁଚାରୁ ରୂପେ ଭତ୍ତା ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି। କ'ଣ ଅଭିଯୋଗ ଯେ ପେପର ବାହାର କର। ମାନେ ଆପଣ ଦୃଢ଼ତା ସହକାରେ କହୁଛନ୍ତି? ମୁଁ ତ ଠିକ୍ କରିଦେଉଛି। ମୁଁ ବାଣ୍ଟୁଛି ମାନେ 3 ନା ଜଣ। ନା ନା ଆପଣ ଶୁଣନ୍ତୁ ଲୋକାଲ ମୁଁ ମୋର ପ୍ରଶ୍ନ ପଚାରିବାର ଅଧିକାର ଅଛି। ଅଧେ ଥାଇପାରେ ମୁଁ ଉତ୍ତର ଦେବି। ଉତ୍ତର ଦେବେନି ତାମାନେ ଯାହା କହୁଛନ୍ତି ଲୋକ ଠିକ୍? ମୁଁ ହଁ ଠିକ୍ ଥାଇପାରେ। ଆଚ୍ଛା ସେତିକି ହଁ ଠିକ୍ ଅଛି। ତାହେଲେ ଆପଣ ମାନେ ଜାଣି ଶୁଣିକି ସମସ୍ତ ମାନେ ଜିଲ୍ଲା ପ୍ରଶାସନର ଆଦେଶକୁ ଉପେକ୍ଷା କରି ଜବରଦସ୍ତ ଆପଣ ପଇସା ହଡ଼ପ କରୁଛନ୍ତି। କହୁଛନ୍ତି ଆପଣ ହଁ ଥାଇପାରିବେ। ଚୋର ନା କ'ଣ? ମୁଁ ସେ କଥା କହୁନି। କହିଛନ୍ତି ଲୋକଙ୍କୁ ଦେଶଟାକୁ ଚୋର କରିଦେବେ। ନା ନା ମୁଁ ସମ୍ବାଦ ଶୁଣନ୍ତୁ ଆପଣ ଯେତିକି କଥା ଦେବାକୁ ଉତ୍ତର ଦେଇଦେବି। ଆପଣ ଯାଆନ୍ତୁ। ହଁ ମୋତେ କାମ କରିବେ ନା ମୁଁ ଆପଣଙ୍କୁ କହିବି। ତାମାନେ ଯାହା ଅଭିଯୋଗ କରୁଛନ୍ତି ଠିକ୍ କରିଥିବେ ଅଭିଯୋଗ ଯାଞ୍ଚ ହେବନି। ଆଚ୍ଛା ଠିକ୍ ଅଛି।